ସଚ୍ଚୋଟ କପଟ ଭେଟ ସଚ୍ଚୋଟ କପଟ ଭେଟ ଯିଏ ଗଢ଼ିଛି ସିଏ ଭିତରେ ରହିଛି। ଯାହା ଭିତରେ ଅଛି ମାନେ ତୁମ ମନରେ ଯେଉଁଟା ଅଛି ମନଟାକୁ ତୁମେ ବାହାରେ ଖୋଜିଲେ କେଉଁଠି ମିଳିବ? ଯାହା ଅଛି ଭିତରେ କାହୁଁ ପାଇବୁ ବାହାରେ। ବାହାରେ ଖୋଜିଲେ କ'ଣ? ବାହାରେ ବୁଲିଲେ ବୁଲୁଥିବୁ ମନ, ପାଇବୁନି କେବେ ଭେଟ ଏ ଗମ୍ଭୀର ଘରର ଗହନ କଥା। ଗଭୀର ଘରର ଗହନ କଥା ଯେଉଁଠି ଶୂନ୍ୟ ନାହିଁ, ଶବଦ ନାହିଁ, ନାଚ ନାହିଁ, ଗୀତ ନାହିଁ, ନାଚ ନାହିଁ, ଗୀତ ନାହିଁ, ଆଲୋକ ନାହିଁ, କିଛି ନାହିଁ, ମାନେ ନୀରବତାରେ ତାକୁ ତୁମେ ଅନୁଭବ କରିପାରିବ। ଆନନ୍ଦ ଅଭ୍ୟାସ ଅର୍ଥ ନିଜକୁ ନିଜେ ଖୋଜିବା। ଖୋଜରେ ଖୋଜ, ନିଜକୁ ଖୋଜ।